ହାଏ ଫ୍ରେଣ୍ଡ, କ'ଣ ଆପଣମାନେ ସିଟି, ବିଏଡ଼୍, ଜେଟି, ଟିଜିଟି, ଆର୍ଏଚ୍ଟି, ଏଲ୍ଟିଆର୍ ପାଇଁ ପ୍ରିପେୟାର ହେଉଛନ୍ତି କି? ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, କାରଣ ଏଇ ଯେଉଁ ଚାରି ଜଣ ବା ପାଞ୍ଚ ଜଣ ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ବିଷୟରେ ଏକ୍ଜାମରେ ବାରମ୍ବାର ପ୍ରଶ୍ନ ପଚାରେ। ଆସନ୍ତୁ ଦେଖିବା। ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ କ'ଣ ବାହାର କରିଥିଲେ? କଗ୍ନେଟିଭ୍ ଲର୍ଣ୍ଣିଂ ସ୍କେମା ଏବଂ କନଷ୍ଟ୍ରକ୍ଟିଭିଜିମ୍, ଏସବୁ ଜିନ୍ ପିଆଜେଟ୍ ବାହାର କରିଥିଲେ। କଗ୍ନେଟିଭ୍ ଲର୍ଣ୍ଣିଂ ସେ କାହାକୁ ନେଇକି ପରୀକ୍ଷା କରିଥିଲେ? ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନେଇକି ପରୀକ୍ଷା କରିଥିଲେ, ଯେଉଁଥିରେ ଜାଣିଥିଲେ ଯେ ପିଲାମାନଙ୍କର ବିହେଭିଅର ବିଷୟରେ ସେ ଜାଣିଥିଲେ। ଥର୍ନଡାଇକ୍। ଥର୍ନଡାଇକ୍ ଯେଉଁ ସାଇକୋଲୋଜିଷ୍ଟ ଥର୍ନଡାଇକ୍, ସିଏ କ'ଣ କରିଥିଲେ ନା ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ବ୍ୟବହାର କରିଥିଲେ। ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିରେ ସେ କ'ଣ ନା ଆମର ଯେଉଁଥିରେ ସେ କ୍ୟାଟ୍କୁ ନେଇ ପରୀକ୍ଷା କରିଥିଲେ। ଥର୍ନଡାଇକ୍ କ୍ୟାଟ୍କୁ ନେଇକି ପରୀକ୍ଷା କରିଥିଲେ। ତେଣୁ ଏଇଟା ମଧ୍ୟ ମନେ ରଖିବ ଯେମିତି। ଆଉ ଗୋଟେ ହେଉଛି ଆମର କ'ଣ? ବାଇଗଟସ୍କି। ବାଇଗଟସ୍କି ମଧ୍ୟ କ'ଣ ପିଆଜେଟ୍ ଭଳିଆ ମଧ୍ୟ କ'ଣ ନା ସୋସିଓ କଲଚରାଲ ଥିଓରି ଉପରେ ମତ ଦେଇଥିଲେ, ଯେଉଁଥିରେ କ'ଣ ପିଲାମାନେ ପରିବେଶରୁ କେମିତି ସେମାନେ ଆଉ କ'ଣ କ'ଣ ନଲେଜ ନେଉଛନ୍ତି। ଜେପିଡି ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ତା ବିଷୟରେ ମଧ୍ୟ କ'ଣ ଆମର ବାଇଗଟସ୍କି କହିଥିଲେ। ସ୍କାଫୋଲ୍ଡିଂ, ଏଇଟା ବି ମଧ୍ୟ ମନେ ରଖିବ, ବାଇଗଟସ୍କି କହିଥିଲେ। ତାପରେ ଦେଖିବା ଆସନ୍ତୁ ବି ଏଫ୍ ସ୍କିନର। ବି ଏଫ୍ ସ୍କିନର କ'ଣ କରିଥିଲେ? ଆମର ଅପରାଣ୍ଟ କଣ୍ଡିସନିଂ ଥିଓରିର ମତ ଦେଇଥିଲେ, ଯେଉଁଟା କ'ଣ ନା ଆମର ପିଜନ୍ ଏବଂ ବା ଆମର ରେଟ୍ ଆଉ ପିଜନ୍ ମଧ୍ୟରେ ସେ ଆମର ଏକ୍ସପେରିମେଣ୍ଟ କରିଥିଲେ ଏବଂ ବିହେଭିୟରିଜିମ୍, ତାଙ୍କର ବ୍ୟବହାର ବିଷୟରେ ମଧ୍ୟ କହିଥିଲେ। ତାପରେ ଦେଖିବା ଆସନ୍ତୁ ବୈଜ୍ଞାନିକ ପାଭଲଭ, ଯାହା ଯେଉଁ କହିଥିଲେ କ'ଣ ଥିଓରି ଅଫ୍ କ୍ଲାସିକାଲ କଣ୍ଡିସନିଂ, ଯିଏକି ଡଗ୍ ଉପରେ ପରୀକ୍ଷଣ କରିଥିଲେ। ତେଣୁ ଏଇ ଯେଉଁ ପାଞ୍ଚ ଜଣ ସାଇକୋଲୋଜିଷ୍ଟଙ୍କୁ ଆପଣ ନିଶ୍ଚିତ ମନେ ରଖିକି ପଢ଼ିକି ଯାଆନ୍ତୁ। ଏକ୍ଜାମରେ 100% କ୍ୱେଶ୍ଚନ୍ ଆସିବ। ଧନ୍ୟବାଦ।